କରେଣ୍ଟ ଥିଲା ଯାକ ବ୍ୟବହାର ହେଉଛି। କରେଣ୍ଟ ଯେତେବେଳେ ପଳେଇବ, ଡିଜେଲ ନାହିଁ ବୋଲିକି ଜେନେରେଟର ଚାଲୁନି, ଟାୱାର ପୁରା ବନ୍ଦ। ଏତିକି ମୁଁ ତିନିଟା ସିମ୍ ଚଲାଉଥିଲି ବିଏସ୍ଏନ୍ଏଲ୍ର। ଟୋଟାଲି ସେବା ଯେତେବେଳେ ପାଇପାରିଲିନି, ବାଧ୍ୟ ହେଇକି ଗୋଟାକୁ ଏୟାରଟେଲ୍ କଲି ଆଉ ଗୋଟାକୁ ଜିଓ କଲି। ବର୍ତ୍ତମାନ ଗୋଟେ ବିଏସ୍ଏନ୍ଏଲ୍ ଚଲାଉଛି। ଛାତ ଉପରକୁ ଗଲେ କିଛି କିଛି ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। କାହାକୁ ଶୁଭୁଛି, କାହାକୁ ଶୁଭୁନି, ଏଇ ପ୍ରକାର ଅବସ୍ଥା ହେଉଛୁ। ଏ ଭିତରେ ମଧ୍ୟ କେତେଥର ଆମେ ଅଭିଯୋଗ କଲୁଣି ମଧ୍ୟ। ହଁ, କିଛି ଅସୁବିଧା ନାହିଁ, ସବୁ ଠିକ୍ ଠାକ୍ ଚାଲୁଛି। ଏବେ ତ ଆପଣ ଦେଖୁଥିବେ, ଯେତେବେଳେ କରେଣ୍ଟ ପଳେଇଲା ଦେଖୁଥିଲି ଆପଣଙ୍କ କେମିତି ନେଟୱାର୍କ ରହୁଛି ଦେଖିଲେ। ଆଉ କ'ଣ କହିବୁ ଯା, କାହାକୁ କହିବୁ, କ'ଣ କରିବୁ? ସେବା ଟୋଟାଲି କିଛି ପାଇପାରୁନୁ। ଜିଓ ସେଥିରେ ମଧ୍ୟ ବସିଛି, ସେ ବି ସେଇ ତଦ୍ରୁପ ଏକା। ଇଏ ଯେମିତି ବିଏସ୍ଏନ୍ଏଲ୍, ମାତ୍ର ବିଏସ୍ଏନ୍ଏଲ୍ କରେଣ୍ଟ ଯାଉ ଯାଉ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଉଛି। ବିଏସ୍ଏନ୍ଏଲ୍ କିଛି ସମୟ ପରେ ଜିଓଟା ଚାଲୁଛି। ଏତିକି, ଆଉ କ'ଣ କିଛି କହିବୁ? କାହାକୁ କ'ଣ କହିପାରିବୁ? କୌଣସି ସେବା କିଛି ପାଇପାରୁନି କି କାହାକୁ ଫୋନ୍ ଫାନ୍ କରିବୁ ବୋଲି ତ ହେବାକୁ ନାହିଁ। କ'ଣ କହିବାକୁ ଚାହୁଁଛନ୍ତି ଆଜ୍ଞା ଆପଣ ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷଙ୍କୁ? କ'ଣ ଆପଣ ଦାବି ରଖିବେ? କ'ଣ କହିବେ? କେମିତି ଏଇଟା ସୁରୁଖୁରୁରେ ଚାଲିବେ, ଲୋକ କେମିତି ସେବା ପାଇପାରିବେ ଏ ବିଏସ୍ଏନ୍ଏଲ୍ରୁ? କାହିଁକିନା ଗାଁ ଭିତରେ ଟାୱାର ଅଛି। ଗାଁଠୁ ଏଠିକି ଯେଉଁଠି ଟାୱାର ବସିଛି, ସେଠିକି ମଠକୁ ପ୍ରାୟ 300 ମିଟର କେତେ ହେବ। ବର୍ତ୍ତମାନ ମୁଁ ଯଦି ଟାୱାର ପାଇପାରୁନି, ଦୂର ଦୂରାନ୍ତ କେମିତି ଟାୱାର ପାଇବେ? ଏ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ହେଉଛି ପାହାଡ଼ିଆ ଅଞ୍ଚଳ। ପାହାଡ଼ିଆ ଅଞ୍ଚଳ ବୋଲେ ମନ୍ଦିରଟା ଗୋଟେ ମାନେ ଗାଡ଼ି ଘୋଡ଼ା ଯାଇକି ସେ ସୁବିଧା ଜାଗା ଅଛି ବୋଲି କହିଲାକୁ କୌଣସି କି ଆମ୍ବୁଲାନ୍ସ ପାଇପାରୁଛନ୍ତି ନା କୌଣସି ସରକାରୀ କାର୍ଯ୍ୟରେ କ'ଣ କିଛି ନେଟୱାର୍କରେ କ'ଣ କିଛି କରିବେ ବୋଲି କି ହେବାକୁ ଅଛି, କ'ଣ କିଛି କୌଣସି କିଛି କାର୍ଯ୍ୟରେ ଲାଗୁନି। ଟାୱାର ଥାଇକି କ'ଣ କରିବା? ପ୍ରଥମତଃ ମୁଁ ତ କହୁଛି ପୁରା, କାଲି ଜଣକୁ ଫୋନ୍ କଲି ଚାରିଥର। ଛତା ଧରିକି, ଟିକେ ଟିକେ ବର୍ଷା ହେଉଥିଲା, ଛତା ଧରିକି ଠିଆ ରହିକି ଫୋନ୍ରେ ଯୋଗାଯୋଗ କଲି। ତଥାପି ମଧ୍ୟ କ୍ଲିୟର କଥା ହେଇପାରିଲାନି। ତାପରେ ରାତି 9ଟା ବେଳେ ଯେତେବେଳେ କରେଣ୍ଟ ଆସିଲା, ତା ସହିତ ଯୋଗାଯୋଗ କରିପାରିଲି। ଅଭିଯୋଗ କରୁଛି ଯେ ବିଏସ୍ଏନ୍ଏଲ୍ ସଂସ୍ଥା କେମିତି ଏଟାକୁ ଆଗକୁ ବଢ଼ିବ, କେମିତି ଏହାର କମ୍ପ୍ରମାଇଜର ହେବ, ସେଇ ଜାଗାକୁ ଦୃଷ୍ଟି ଦେବେ ବୋଲିକି ଆମର ଟିକେ ଯୁବ ସଂଘ ତରଫରୁ, ଗାଁ ତରଫରୁ ଏତିକି ମୁଁ ଅଭିଯୋଗ କରୁଛି ଆଉ। ଆମ ବିଏସ୍ଏନ୍ଏଲ୍ ଟାୱାର ବସିଲା ଠାରୁ କିଛି ଦିନ ଠିକ୍ ଚାଲିଲା, ତାପରେ ଆଉ ଠିକ୍ ସେ ଚାଲୁନି। କରେଣ୍ଟ ପଡ଼ିଲେ କିଛି ସମୟ ରହୁଛି, କିଛି ସମୟ ଆମର ଏଠି ବିଏସ୍ଏନ୍ଏଲ୍ ଟାୱାର ରହୁନି। ତେଣୁକରି ଆମର ଗ୍ରାମବାସୀର ସବୁ ଅସୁବିଧା ହେଉଛି, ଏରିଆବାସୀ ମଧ୍ୟ ଅସୁବିଧା ହେଉଛି। ଏଣୁ ଆର କାର୍ଯ୍ୟକଳାପ ଯଦି ଗଭର୍ଣ୍ଣମେଣ୍ଟ କରିଥାନ୍ତେ, ଆମେ ଠିକ୍ ରୂପେ କରିପାରିଥାନ୍ତୁ ଆଉ ଆନନ୍ଦ ହେଇଥାନ୍ତୁ। ଏରିଆବାସୀଙ୍କ ସବୁ ସୁବିଧା ହେଇଥାନ୍ତା। କରେଣ୍ଟ ପଡ଼ିଲା ପରେ ଆମର ଯେଉଁ ଆଜିକାଲି ତ ମୋବାଇଲ ନଥିଲେ ଲୋକ ଚଳିପାରୁନାହାନ୍ତି। ମୋବାଇଲ ମୁହୂର୍ତ୍ତ ନଥିଲେ ମଧ୍ୟ ଲୋକ ଚଳିପାରୁନାହାନ୍ତି। ଏଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଏଇ ବର୍ଷା ବର୍ଷି ଯେଉଁ କରେଣ୍ଟ ରହୁନି, ଟାୱାର ରହୁନି, ଏହାର ବିହିତ ଅନୁଷ୍ଠାନ ଗ୍ରହଣ କରନ୍ତୁ। ଆମର ଅନୁରୋଧ ରହୁଛି ଯେ ଗଭର୍ଣ୍ଣମେଣ୍ଟ ଏହାର ତୁରନ୍ତ କାର୍ଯ୍ୟକଳାପ କରନ୍ତୁ। ବିଏସ୍ଏନ୍ଏଲ୍ ଟାୱାର ଯେବେଠୁ ହେଲାଣି, ସେଥିରେ ବହୁତ ପ୍ରୋବ୍ଲେମ୍ ତ ହେଉଛି। ଆଗରୁ ସରକାରଙ୍କର ବି ବିରୋଧରେ ଅଭିଯୋଗ ବି କରାହେଇଛି, କିଛି ପଦକ୍ଷେପ ନେଉନାହାନ୍ତି କର୍ତ୍ତୃପକ୍ଷ। ଆଉ ଆମେ ଯେମିତି ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, କରେଣ୍ଟ ପଡ଼ିଲା ପରେ ମଧ୍ୟ ବହୁତ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ତାପରେ 4G ବି ଠିକ୍ ଚାଲୁନି। ଏଇଟା ପାଇଁ ଯେମିତିକା କି ଆଜିକାଲି ଯାହା ସୋସିଆଲ ମିଡ଼ିଆ, ଯାହା ଡାଟା ମାନେ ଯୋଗାଯୋଗ କରିବା ପାଇଁ ଚାହେ, ନେଟୱାର୍କ ବି ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁକରି ଏଥିପାଇଁ ଆମେ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରୁଛୁ ଯେ